ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ଦେଲେ ସେଇଠି ଦେଖିଲେ ବିନୁ ପଦ ଚଲେଇ ଶୁଣୁ ବିନୁ କାନା କର ବିନୁ କରେ କରେ ମୁଁ କ'ଣ ନ କରିପାରେ। ସେଠୁ କହିଲେ ଯୋ ହି ରାମ ସୋ ହି ଜଗଦୀଶା କହି ସେଇଠୁ ରଡ଼ିଗଲେ ଆଉ କହିଲେ ଯେ ରାମ ସେ ଜଗନ୍ନାଥ କହିକି ତୁ ଆସିଲେ ଆସିକି ଫେରିଗଲେ କାଶୀ। ଆଉ ଆପଣଙ୍କ ନାଁ? ପ୍ରଭାସ ଚନ୍ଦ୍ର ଦାସ। ଏଇଟା ଗୋଟେ ପ୍ରତ୍ୟକ୍ଷ ମନ୍ଦିର, ଏଇ ମନ୍ଦିରର ମହାତ୍ମ୍ୟ କ'ଣ? ଏ ମନ୍ଦିରର ମହାତ୍ମା ହେଉଛି କ'ଣ ନା, ଇ ମହାବୀର ହେଉଛନ୍ତି ଆମ ଗାଁରେ ଯେତେବେଳେ ମହାବୀରକୁ ଆସିଲେ ଏଠି ତାକୁ ରଖିକିରି ପୂଜା ପୂଜା କିଛି କରୁଥିଲେ। ତାପରେ ଗୋସ୍ୱାମୀ ମହାରାଜ ଆସିଥିଲେ ଜଗନ୍ନାଥ ଦର୍ଶନ କରିବାକୁ। ରାମାୟଣ ଯେତେବେଳେ ଲେଖିଲେ ସେ ଲେଖା ଅଧାଟି ବିନୁ ପଦ ଚଲେଇ ଶୁଣୁ ବିନୁ କାନା କର ବିନୁ କରେଇ କରେ କରେ ନା ନା, ମାନେ ଯାଙ୍କର ପାଦ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କ'ଣ ବିନୁ ପଦ ଚଲେଇ। ସେଠି ଏକ ରାକ୍ଷସ ଗୋସ୍ୱାମୀ ମହାରାଜଙ୍କ ପାଖରେ ଯେଉଁଠି ଥିଲେ କାଶୀରେ, ସେଠି ହୋଇକି ରାକ୍ଷସ ଥିଲା କଲା କଲା, ଯଦି ତୁ ରାମାୟଣ ଲେଖିବୁ ଅଧା ରହିଲା ଜଗନ୍ନାଥଙ୍କୁ ଆଗ ଦର୍ଶନ କର, ତାପରେ ତୋର ପୂର୍ଣ୍ଣ ହେବ। ମାଟି ରାସ୍ତା ଥିଲା, ସେ ସେଇ ରାସ୍ତାରେ ଚାଲି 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 ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଆନ୍ତି, ପ୍ରଥମ ଅରୁଣସ୍ତମ୍ଭଟି ମୁଣ୍ଡିଆ ମାରିଛନ୍ତି, ତାଙ୍କୁ ସେଇଠି ଦେଖାଯାଇଛି ଯେ ବିନୁ ପଦ ଚଲେଇ ଶୁଣିବେ ନା, କାରଣ ହାତ ନାହିଁ, ଗୋଡ଼ ନାହିଁ, କାନ ବି ନାହିଁ, ଖାଲି ପାଟିଟି ଅଛି। କହିଲେ ନା ମୁଁ ଆଉ ଯିବିନି ଜଗନ୍ନାଥଙ୍କୁ ଦର୍ଶନ କରିବା, ମୋ ପ୍ରଭୁ ଯିଏ ସେ ଧନୁର୍ବାଣ ଧରିକିରି ଅଛନ୍ତି, ମାନେ ରାମଙ୍କ କଥା, ରାମ ଲକ୍ଷ୍ମଣ ସୀତାଙ୍କ କଥା। ସେଠୁ ସେ କ'ଣ କଲେ, ଏଇ ରାସ୍ତାରେ ଫେରିଲେ, ଫେରିକିରି ଏଠି ଗୋଟେ ବରଗଛ ଥାଏ, ଏଇଠି ରହିଯାଇଥିଲେ। ତାପରେ ଇଏ ତାଙ୍କୁ କ'ଣ ସ୍ୱପ୍ନ କଲେ, ଇଏ ଏଠି ନଥିଲେ, ବ୍ରାହ୍ମଣ ରୂପ ହେଲେ, ମାନେ ମାଙ୍କଡ଼ ରୂପ ଦେଖେଇ ନାହାନ୍ତି, ଏତେ ବାଟ ଯାଇ ଜଗନ୍ନାଥଙ୍କୁ ଦର୍ଶନ ନକଲେ। ଆରେ ଚାରିଧାମ ଭିତରେ ଜଗନ୍ନାଥ ଧାମ ହେଉଛି ମୁଖ୍ୟ ଧାମ, ତୁ ଗୟା ଯା, କାଶୀ ଯା, ପ୍ରାୟ ଯା, ଆହ୍ଲାବାଦ ଯା, ଯୁଆଡ଼େ ଯା, ଜଗନ୍ନାଥଙ୍କୁ ତୀର୍ଥ କରିଯାଉଛୁ ମାନେ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିକି ଯା, ନଚେତ୍ ତୀର୍ଥ ସାରିକି ଆସି ଜଗନ୍ନାଥଙ୍କୁ ଦର୍ଶନ କର। ଏତେ କଥାକୁ ସମସ୍ତେ କହିଲେ ଆରେ ନାଇଁ, ମୋତେ କାଇଁ ବିଶ୍ୱାସ ହେଉନି ନା, ବିଶ୍ୱାସ କ'ଣ ଏକ ନା। ୟା ଭିତରେ ସେ ଯେତେବେଳେ ବସନ୍ତି, ଇଏ ଯାଇକିରି କହିଲେ କ'ଣ ମା ପ୍ରଭୁ ବୈଶିଷ୍ୟ କହି ମୁଣ୍ଡିଆଟା ମାରିଲା ବେଳକୁ ମହାପ୍ରସାଦ ସ୍ୱତନ୍ତ୍ର ଆସିଲା କୁଡ଼ିଆରେ। ସେ କୁଡ଼ିଆରେ ଯେତେବେଳେ ଆସିକି ଦେଖିଲେ ବିଶ୍ୱାସ କରିଗଲେ, ଆଉ ବିଶ୍ୱାସ କରିକିରି ସେଇଠୁ ସେ ଚାଲିଲେ ଫେରେ ଯାଇ ଫେରେ ଅରୁଣସ୍ତମ୍ଭ ଡେଇଁ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ଦେଲେ ସେଇଠି ଦେଖିଲେ ବିନୁ ପଦ ଚଲେଇ ଶୁଣୁ ବିନୁ କାନା କର ବିନୁ କରେ କରେ ମୁଁ କ'ଣ ନ କରିପାରେ। ସେଠି କହିଲେ ଯୋ ହି ରାମ ସୋ ହି ଜଗଦୀଶା କହି ସେଇଠୁ ରଡ଼ିଗଲେ ଆଉ କହିଲେ ଯେ ରାମ ସେ ଜଗନ୍ନାଥ କହିକି ତୁ ଆସିଲେ ଆସିକି ଫେରିଗଲେ କାଶୀ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯା ହଉ, ଆଜି ଏଇ ଗାଁକୁ ଆସି ଗୌରୀ ତ ବହୁତ ଖୁସି ହେଲା, କିନ୍ତୁ ଆପଣମାନଙ୍କୁ ଦିନ ସାରା ମୋ ସହିତ ରହିବାକୁ ପଡ଼ିବ, ରହିବେ ତ? ନମସ୍କାର ଗେଣ୍ଡୁ, ତୁ ମୋ ଜାଗାରେ ବସିଛୁ। ମା, ତମ ନାଁ କ'ଣ? ତିଳ। ତମେ ତିଳ ତିଳ ହେଇକି ଚଳ। ଆଚ୍ଛା, ତମେ ବାହା ହେଇକି ଆଇଲା କୁଆଡ଼େ ଡେଇଁ ଡେଇଁକି ପଳେଇ ଯାଇଥିଲ? କାନ୍ଦି କାନ୍ଦି ଯାଇଥିଲ? ତମେ ଜମା କାନ୍ଦିନ ନା, ମୁଁ ଟେଷ୍ଟ ପରୀକ୍ଷା ଦଉଥିଲି, ପଳେଇ ଆସିଲି। ଏଠି ସେଠି ଟେଷ୍ଟ ଦଉ ଦଉ କା, ଏଠି ପ୍ରିଟେଷ୍ଟ ହେଇଗଲା, ବାସ୍ ବଢ଼ିଆ। ଆଉ ତମର ସିଏ କ'ଣ କରନ୍ତି? ଏଇ ଟିଭି ଦେଖିକି ପ୍ରେମ କରେଇ ଦେଇଛନ୍ତି ନାଇଁ? जदि आपणको आम भिडियोटी भल लगा, तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।